ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ହସ୍ପିଟାଲରେ ଚାଲିଥିଲା ରୋଗୀମାନଙ୍କର ଚିକିତ୍ସା, ହଠାତ୍ ହେଲା ବିସ୍ଫୋରଣ। କେହି କିଛି ବୁଝିବା ପୂର୍ବରୁ ହସ୍ପିଟାଲ ଉପରେ ଘନ ଘନ ମିସାଇଲର ମାଡ଼। ମାତ୍ର କେଇ ମିନିଟ୍ରେ ଚାଲିଗଲା ଦୁଇ ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ସମେତ 13 ଜଣଙ୍କର ଜୀବନ। ଏମି ହସ୍ପିଟାଲର ଏତେ ଆକ୍ରମଣ, ମିସାଇଲ ଆକ୍ରମଣ ଏତେ ଗମ୍ଭୀର ଥିଲା ଯେ ଶବ୍ଦ ବି ବହୁତ ଜୋରରେ ହୋଇଥିଲା। କାରଣ ଆକ୍ରମଣ ପଛରେ କାହାର ହାତ ରହିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଘଟଣାଟି ଘଟିଛି ତୁର୍କୀରେ। ଆକ୍ରମଣକୁ ନେଇ ତୁର୍କୀ ହତାଇ ରାଜ୍ୟର ରାଜ୍ୟପାଳ କହିଛନ୍ତି ଘଟଣାରେ ମୋଟ 13 ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ 27 ଜଣ ଆହତ ହୋଇଛନ୍ତି। ରାଜ୍ୟପାଳଙ୍କ କାର୍ଯ୍ୟାଳୟରେ ଏହି ଆକ୍ରମଣ ସିରିଆନ୍ କୁର୍ଦେଶ ସଂଗଠନକୁ ଦାୟୀ କରିଛି। ବ୍ରିଟେନର ମାନବାଧିକାର ସଂଗଠନ ସିରିଆନ୍ ଅବଜରଭେଟରୀ ଫର ହ୍ୟୁମାନ ରାଇଟ୍ସ ଏହି ଆକ୍ରମଣରେ 18 ଜଣ ପ୍ରାଣ ହରାଇଥିବା କହିଛି। ସେପଟେ ସିରିଆନ୍ ଆମେରିକାନ୍ ମେଡିକାଲ ସୋସାଇଟି ବା ସେସାମସ୍ କହିଛି ଯେ ଆଫ୍ରିନ୍ ସହରର ଅଲ୍ସିବ ହସ୍ପିଟାଲରେ 2 କ୍ଷେପଣାସ୍ତ୍ର ମାଡ଼ କରାଯାଇଥିଲା। ମିସାଇଲ ମାଡ଼ ପରେ ହସ୍ପିଟାଲରେ ପଲିକ୍ଲିନିକ୍ ବିଭାଗ, ଜରୁରୀକାଳୀନ ବିଭାଗ ଏବଂ ପ୍ରସବ କକ୍ଷ ବ୍ୟାପକ ଭାବେ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ହସ୍ପିଟାଲ ଉପରେ ଆକ୍ରମଣ ଘଟଣା ତଦନ୍ତ ଦାବି କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ସେପଟେ କୋର୍ଟ ସମୂହକୁ ଏହି ଘଟଣାକୁ ଦାୟୀ କରିଛି ତୁର୍କୀ। ସିରିଆର ଡେମୋକ୍ରାଟିକ୍ ଫୋର୍ସର ମୁଖ୍ୟ ମଜଲୁମ ଅବାଦୀ ସ୍ପଷ୍ଟ ଭାବେ କହିଛନ୍ତି ଯେ ତାଙ୍କ ସୈନ୍ୟବାହିନୀ ଏହି ଆକ୍ରମଣରେ ସମ୍ପୃକ୍ତ ନାହିଁ। ଏହା ସହିତ ସେ ଟ୍ୱିଟ୍ କରି କହିଛନ୍ତି ଆମେରିକା ସମେତ ସମର୍ଥିତ HDF ନିର୍ଦ୍ଦୋଷ ଲୋକଙ୍କୁ ଟାର୍ଗେଟ୍ କରୁଥିବା ଆକ୍ରମଣକୁ ନିନ୍ଦା କରେ। ଏହା ସେ ଏହାକୁ ଆନ୍ତର୍ଜାତୀୟ ନିୟମର ଉଲ୍ଲଂଘନ ବୋଲି କହିଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯାହା ବି ହେଉ, କାରଣ ହସ୍ପିଟାଲ ଉପରେ ମିସାଇଲ ମାଡ଼ ବହୁତ ବଡ଼ କଥା। କାରଣ 13 ଜଣଙ୍କର ଅଲରେଡ଼ି ମୃତ୍ୟୁ ହୋଇଛି, 37 ଅଧିକ ଆହତ ମଧ୍ୟ ବର୍ତ୍ତମାନ ଅଛନ୍ତି। ତ ନିଶ୍ଚିତ ଭାବରେ ହସ୍ପିଟାଲକୁ ଯେଉଁ ଲୋକମାନେ ଆସନ୍ତି ଆଶା ଭରସା ନେଇକି, କିନ୍ତୁ ସେହି ହସ୍ପିଟାଲ ଉପରେ ବର୍ତ୍ତମାନ ମିସାଇଲ ମାଡ଼ ହୋଇକି ଲୋକଙ୍କର ଅବସ୍ଥା କ'ଣ ହୋଇଛି ଆପଣ ନିଜେ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।